ଏଥରକ ଆପଣ ପିଓର ଭିଜିଟିଂ ମିଜୋରି କରିବେ ହିଁ କାମ କରିଦେବି, କରିବି ଯେତେ ଦିନ ରହିବି। ଆଜ୍ଞା ଗୋପର ବିବାଦୀୟ ବିଡିଓଙ୍କ ପାଇଁ ବଢିଲା ଅଡୁଆ। ବିଡିଓଙ୍କୁ ମିଳୁଛି କି ବିଜେଡିର ସୁରକ୍ଷା? କାହା ସୁରକ୍ଷାରେ ବିଡିଓ ଦୀପ୍ତିରାଣୀ? ପୁରୀ ଜିଲ୍ଲା ଗୋପ ବ୍ଲକ ବିଡିଓ ଦୀପ୍ତିରାଣୀ ଦାସଙ୍କ ଅଡିଓ ଓ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭିଡିଓରେ କେତେ ଫଲୋଅର୍ସ ଅଛନ୍ତି ଆପଣ ବି ଜାଣିଥିବେ। ହଁ ନା ନାଇଁ? ଆଉ ସେଇଠୁ ମତେ ଯଦି ଇନସଲ୍ଟ କରିଛନ୍ତି ମୁଁ କଣ ଛାଡ଼ିଦେବି? ଅଡିଓରେ ନିଜକୁ ବିଜେଡି ଲୋକ କହିବା ସହ ବିଡିଓ ଦୀପ୍ତିରାଣୀ ଦାସ କହୁଛନ୍ତି ପୁରା ଆଡମିନିଷ୍ଟ୍ରେସନ ତାଙ୍କ ହାତରେ। ହେଲା, ଭିଡିଓକୁ ଯୋଉ ପୁରା ପିଓର ବିଜେଡି କରିଦେଲେ ବୁଝିପାରୁଛନ୍ତି? ଏଥରକ ପିଓର ବିଜେଡି ହିଁ କାମ କରିଦେବି, କରିବି ଯେତେ ଦିନ ରହିବି। ପାରୁଛନ୍ତି ଯଦି ଭିଡିଓକୁ ହଟାନ୍ତୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଉ କି ଷ୍ଟେଟ ଏଣ୍ଟାୟାର ବ୍ଲକ ଆଡମିନିଷ୍ଟ୍ରେସନ, ବିଡିଓଙ୍କ ହାତରେ ଥିବା କହୁଛନ୍ତି ବିଡିଓ। ଖାଲି ଅଡିଓ ନୁହେଁ, ବିଡିଓ ଦୀପ୍ତିରାଣୀଙ୍କ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ସମସ୍ୟା ନେଇ ଯାଇଥିବା ଜଣେ ଲୋକଙ୍କୁ ଅଭଦ୍ର ବ୍ୟବହାର କରିଥିଲେ, ସମାଜକନ୍ଦ କଥା କହିବା ସହ ଅଫିସରୁ ତଳି ଦେଇଥିଲେ। ବିଡିଓଙ୍କ ହିଟଲରୀ ଶାସନକୁ ନେଇ ବର୍ଷିଛି ବିଜେପି। ରାଜ୍ୟ ସରକାରଙ୍କୁ 72 ଘଣ୍ଟାର ସମୟ ଦେଇଛି ଦଳ, କହିଛି ଯଦି ଏହି ସମୟ ଭିତରେ ବିଡିଓଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାନଯାଏ ପୁରା ବ୍ଲକରେ ଆନ୍ଦୋଳନ କରାଯିବ। ଯାହାର ସାଧାରଣ ଜନତାଙ୍କ ପ୍ରତି ଟିକେ ସୌଜନ୍ୟତା ନାହିଁ ସେଭଳି ବିଡିଓ ଆମର ଆବଶ୍ୟକତା ନାହିଁ। ତେଣୁ 72 ଘଣ୍ଟା ଭିତରେ ଯଦି ରାଜ୍ୟ ସରକାର ଏକ ଜନତାଙ୍କୁ ଦୁର୍ବ୍ୟବହାର କରୁଥିବା, ରାଜନୈତିକ ଦଳର ସମର୍ଥକ ସାଜିଥିବା ଏବଂ ଗରିବ କଲ୍ୟାଣକାରୀ ଯୋଜନାରେ ପକ୍ଷପାତିତା ରଖୁଥିବା ବିଡିଓଙ୍କୁ ଗୋପ ବ୍ଲକରୁ ଅପସାରଣ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ। ଖାଲି ସେତିକି ନୁହେଁ, ବିଡିଓଙ୍କ ସମର୍ଥନରେ ଆବାସ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସବୁ ଦୁର୍ନୀତି ହେଉଥିବା ଅଭିଯୋଗ କରିଛି ବିଜେପି। କାକଟପୁର ନିର୍ବାଚନ ମଣ୍ଡଳୀର ସୋରଭା ପଞ୍ଚାୟତ, ମଶାଣି ତିଆରି ହେଇନି, ମଶାଣିର ବିଲ୍ ହେଇଯାଇଛି। ଆପଣଙ୍କର ଭତ୍ତାର, ଆପଣଙ୍କର ଯେଉଁ ପଞ୍ଚାୟତର ସେ ଜାଗାରେ ଭତ୍ତା, ମଲା ଲୋକଙ୍କର ଭତ୍ତା ଆଉ ଅଲଗା ଲୋକଙ୍କର ନେଇଯାଉଛନ୍ତି, ଏକ୍ସ ନାଁରେ ଭତ୍ତା ୱାଇ ନେଇଯାଉଛି। ଇଏ ସବୁ କ'ଣ ବିଡିଓଙ୍କ ଅଜାଣତରେ ହେଉଛି? ଯେଉଁଠି ଦେଖନ୍ତୁ, ଗୋଟେ ପିଓ ବନ୍ତଳି ଗ୍ରାମରେ କାମ କରୁଛି, ସେମ୍ ପିଓ ନାଗପୁରରେ କାମ କରୁଛି। ଯଦି ବନ୍ତଳି କାମ ହୁଅନ୍ତି ତାହେଲେ ନାଗପୁରର କାମ ଉପରେ ଅଡିଟ୍ କାହିଁକି ନୁହେଁ? କାରଣ ବନ୍ତଳି ଗାଁରେ ବିଜେପି ସମର୍ଥିତ ସରପଞ୍ଚ, ନାଗପୁରରେ ବିଜେଡି ସମର୍ଥିତ ସରପଞ୍ଚ ବୋଲି ପ୍ରଶ୍ନ ଉଠୁଛି। ବିବାଦୀୟ ବିଡିଓଙ୍କୁ କିଏ ଦେଉଛି ସୁରକ୍ଷା? ବାରମ୍ବାର ବିଡିଓ ଦୀପ୍ତିରାଣୀଙ୍କ ବିରୋଧରେ ଅଭିଯୋଗ ଥିଲେ ମଧ୍ୟ ହେଉନି କାର୍ଯ୍ୟାନୁଷ୍ଠାନ। ଜଣେ ପ୍ରଶାସକ ନିଜକୁ ଦଳୀୟ କର୍ମୀ କହିବା ଠିକ କି? ବିଡିଓଙ୍କ ନାଁରେ ଏକାଧିକ ଦୁର୍ନୀତି ଅଭିଯୋଗ ଆସିଥିଲେ ବି କାହିଁକି ଅଡିଟ୍ ହେଉନାହିଁ? ପୁରୀ ଗୋପରୁ ପ୍ରସନ୍ନ ରାୟଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।